ଆରେ ସାଙ୍ଗମାନେ, ଚାଲ ଆଜି ଆମେ ଉଡ଼ିବା ପ୍ରତିଯୋଗିତା କରିବା। ଯିଏ ଶୀଘ୍ର ଉଡ଼ି ସେ ଆମ୍ବ ଗଛରେ ପହଞ୍ଚି ପାରିବ ସିଏ ଜିତିଯିବ। ତମେ ମାନେ କଣ ଖେଳୁଛ? ମତେ ବି କୁହ, ମୁଁ ବି ତୁମ ସାଙ୍ଗରେ ଖେଳିବି। ଆମେ ଯାହା ଖେଳୁଛୁ ତୁ ତା କେବେ ଖେଳି ପାରିବୁନି, କାହିଁକି ନା ତୁ ଆମ ପରି ଉଡ଼ି ପାରିବୁନି। ତୁ ଯା ଘରେ ବସି ଖେଳିବୁ। ହଁ ଠିକ କଥା, ଯା କୁନି, ଘରେ ବସି ବସି ଖେଳିବୁ ଯା। ତମେ ମାନେ ମୋ ସାଙ୍ଗ ହେଇ ଆଉ ଗୋଟେ ସାଙ୍ଗର ମଜା ଉଡଉଛ। କିଏ କହିଲା ତୁ ଆମ ସାଙ୍ଗ? ତୋ ଭଳି ଗୋଟେ ଦୁର୍ବଳ ପକ୍ଷୀ ସାଙ୍ଗରେ ଆମେ କେବେ ସାଙ୍ଗ ହେବୁନି। ଆରେ ଚାଲ ଚାଲ ଆମେ ଖେଳିବାକୁ ଯିବା। ଏମିତି ସବୁ ଛୁଆ ସେଠାରୁ ଚାଲିଗଲେ। କୁନି ଚଢ଼େଇ ମନ ଦୁଃଖରେ ଘରକୁ ଫେରି ଆସିଲା। ସେ ଛୋଟ ବେଳୁ ଚାଲି ପାରୁଥିଲେ ବି ଅନ୍ୟ ପକ୍ଷୀ ମାନଙ୍କ ପରି ଉଡ଼ି ପାରୁନଥିଲା। ଆରେ ମା, କଣ ହେଲା? ତୁ ଏମିତି ମନ ଦୁଃଖରେ ଘରକୁ ଫେରିଲୁ ଯେ? ମା, ମୁଁ କାହିଁକି ସମସ୍ତଙ୍କ ପରି ଉଡ଼ି ପାରେନି? ସମସ୍ତେ କେତେ ମଜା କରି ଖେଳନ୍ତି, ହେଲେ ମତେ ସାଙ୍ଗରେ କେହି ଖେଳନ୍ତିନି। ମୁଁ କେବେ ଉଡ଼ି ପାରିବି ମା? ମନ ଦୁଃଖ କରନି ରେ ମା, ନିଜ ମନରେ ବିଶ୍ୱାସ ରଖ। ପ୍ରତ୍ୟେକ ଦିନ ଅଭ୍ୟାସ କରୁଥା, ଦେଖିବୁ ଦିନେ ଦିନେ ତୁ ନିଶ୍ଚୟ ଉଡ଼ି ପାରିବୁ। ଏମିତି ମା ଚଢ଼େଇ ତାର ଝିଅକୁ ବୁଝେଇଲା। ଚଢ଼େଇ ଛୁଆ ଭଳି ଏକ ପରି ଛୁଆ ବି ସବୁବେଳେ ମନ ଦୁଃଖରେ ରହୁଥିଲା, କାହିଁକି ନା ସେ ଉଡ଼ି ପାରୁଥିଲେ ବି ଚାଲି ପାରୁନଥିଲା। ମୋ ଯାଦୁରେ କେତେ ସୁନ୍ଦର ସୁନ୍ଦର ଜୋତା ତିଆରି କରିଛି, ହେଲେ ମୋର ଦୁର୍ଭାଗ୍ୟ ଯେ ମୁଁ ଏଥିରୁ ଗୋଟେ ବି ଜୋତା ପିନ୍ଧି ଚାଲି ପାରିବିନି। ଏ সোনার জোতা ମୋର କେତେ ପ୍ରିୟ ଜୋତା, କିନ୍ତୁ ଆଜି ଯାଏ ମୁଁ ଏ সোনা ଜୋତା ପିନ୍ଧି ଚାଲି ପାରିଲିନି। ମାରେ, ଏମିତି ଆଉ ମନ ଦୁଃଖ କରନି। ତତେ ଏମିତି କଷ୍ଟରେ ଦେଖିଲେ ମତେ ବି ଭାରି କଷ୍ଟ ହୁଏ। କାଲି ପରିମା ଫେରୁଛନ୍ତି, ମୁଁ ତାଙ୍କୁ କଥା କହିବି, ସେ ନିଶ୍ଚୟ ସମସ୍ୟାର ସମାଧାନ କରିପାରିବେ। ମାରେ, ସ୍କୁଲ ବାହାରିଛୁ? ଏତେ ଦୂରକୁ ଚାଲି ଚାଲି ଯିବା ପାଇଁ ତତେ ଭାରି କଷ୍ଟ ହେଉଥିବ ନା? ମୁଁ ବି କାମ ବ୍ୟସ୍ତରେ ତତେ ସ୍କୁଲରେ ଛାଡ଼ି ପାରୁନି। ଏ କିଛି ଟଙ୍କା ନେ ମା, ଅଟୋରେ ସ୍କୁଲକୁ ଯିବୁ। ମା, ମୋ ପାଇଁ ଚିନ୍ତା କରନି, ମୁଁ ଏବେ ବଡ଼ ହେଲିଣି। ମୁଁ ସୁରକ୍ଷିତ ସ୍କୁଲକୁ ଚାଲିଯିବି, ତୁମେ କାମକୁ ଯାଅ। ଆଚ୍ଛା ଠିକ ଅଛି ରେ ମା, ସାବଧାନରେ ସ୍କୁଲ ଯିବୁ। ମୁଁ ଏବେ ଯାଉଛି। ମା ମତେ ପାଠ ପଢ଼ାଇବା ପାଇଁ ଅନେକ ପରିଶ୍ରମ କରୁଛନ୍ତି। ମାଙ୍କ ପରିଶ୍ରମ ଟଙ୍କାକୁ ମୁଁ ଏମିତି ଖର୍ଚ୍ଚ କରିପାରିବିନି। ପ୍ରତ୍ୟେକ ଦିନ ଅଟୋରେ ଯିବା ପାଇଁ ମା ମତେ ଯୋଉ ଟଙ୍କା ଦିଅନ୍ତି, ମୁଁ ସେସବୁ ମୋ ମାଟି ବ୍ୟାଙ୍କରେ ଜମା କରି ରଖିବି। ବିପଦ ସମୟରେ କାମରେ ଆସିବ। ସ୍କୁଲ ବେଶୀ ଦୂର ନୁହଁ, ମୁଁ ଟିକେ ଆଗରୁ ସ୍କୁଲ ବାହାରି ଯିବି। ସେମିତି ହେଲେ ଚାଲି ଚାଲି ବି ମୁଁ ଠିକ ସମୟରେ ସ୍କୁଲରେ ପହଞ୍ଚିଯିବି। ଏମିତି ପ୍ରତ୍ୟେକ ଦିନ ଚଢ଼େଇ ଛୁଆ ଟଙ୍କା ଜମା କରି ରଖୁଥିଲା। ସେ ପ୍ରତ୍ୟେକ ଦିନ ଚାଲି ଚାଲି ସ୍କୁଲକୁ ଯାଉଥିଲା। କିଛି ଦିନ ବିତିଗଲା। ସେପଟେ ମା, ତୁମେ ଆସିଗଲ? ତୁମେ ପରିମାଙ୍କୁ ମୋ କଥା କହିଲ? ସେ କଣ କହିଲେ? ହଁ ରେ ମା, ମୁଁ ଏବେ ପରିମାଙ୍କ ସହ କଥା ହେଇ ଆସିଲି। ସେ କହିଲେ ତୁ ଯଦି ନିଜର ଏକ ପ୍ରିୟ ଜିନିଷକୁ ଦାନ କରିଦେବୁ, ଆଉ ସେ ଜିନିଷ ତା କାମରେ ଆସିଲେ ତୁ ଚାଲିପାରିବୁ। ପସନ୍ଦର ଜିନିଷ? ଆରେ ହଁ, ମୋ ପାଖରେ ଥିବା ସୁନା ଜୋତା ମୋର ଭାରି ପ୍ରିୟ। ମୁଁ ସେ ଜୋତା ଦାନ କରିଦେବି। ଯିଏ ବି ବିପଦରେ ପଡ଼ିଥିବ ମୁଁ ତାକୁ ସୁନା ଜୋତା ଦେଇ ସାହାଯ୍ୟ କରିବି। ମୁଁ ଏବେ ସୁନା ଜୋତା ନେଇ ଜଙ୍ଗଲ ଭିତରକୁ ଯାଉଛି ମା। ଠିକ ଅଛି ରେ ମା, ସାବଧାନରେ ଯିବୁ। ଆଉ ହଁ, ଏ ଯାଦୁର ଲାଠିକୁ ନିଜ ପାଖରେ ରଖ। ଯିଏ ବି ବିପଦରେ ପଡ଼ିଥିବ ଏ ଯାଦୁର ଲାଠି ତତେ ତା ପାଖରେ ପହଞ୍ଚେଇ ଦେବ। ଆରେ, ଆଜି ଏତେ ସମୟ ହେଲାଣି ମୁଁ ଶୋଇ ରହିଥିଲି। ମା ନିଶ୍ଚୟ କାମକୁ ଚାଲି ଯାଇଥିବେ। ମୁଁ ଏବେ ଶୀଘ୍ର ରେଡି ହେଇ ସ୍କୁଲକୁ ଯାଏ। ଏ କଣ, ମା ଏଯାଏଁ ଶୋଇଛନ୍ତି? ଏତେ ଡେରି ଯାଏଁ ତ ମା କେବେ ଶୁଅନ୍ତିନି। କଣ ହେଲା ମୋ ମାର? ମା ଉଠ ମା, କଥା କୁହ। ମା, କଣ ହେଇଛି ତୁମର? ତୁମେ ଏମିତି ଶୋଇଛ କାହିଁକି? ମୋ ଦେହଟା ଆଜି ଜମା ଭଲ ଲାଗୁନି ରେ ମା, ମୁଁ ଆଜି ଜମା ବି ଉଠି ପାରୁନି। ଠିକ ଅଛି ମା, ତୁମେ ଆରାମ କର। ମୁଁ ଏବେ ଯାଉଛି ଡାକ୍ତରଙ୍କୁ ଡାକି ଆଣିବି। ମାରି ରହିଯା,
ଡାକ୍ତରଙ୍କ ପାଖକୁ ଯାନି। ତୁ ଆଗ ଚିଲ ଦିଦିଙ୍କ ଘରକୁ ଯା, ତାଙ୍କୁ କହିବୁ ଆଜି ମୋ ଦେହ ଭଲ ନାହିଁ, ମୁଁ କାମକୁ ଆସିପାରିବିନି। ଆଚ୍ଛା ହଉ ମା, ଆଉ ଚିନ୍ତା କରନି, ମୁଁ ଏବେ ଚିଲ ମାଉସୀଙ୍କ ଘରକୁ ଯାଉଛି, ତାଙ୍କୁ ସବୁ କଥା କହିଦେବି। ଏଇ ତୋ ମା କୋଉଠି ଅଛି? ଆଜି କଣ ସେ କାମକୁ ଆସିବନି? ମାଉସୀ, ମାଙ୍କ ଦେହ ବହୁତ ଖରାପ, ସେ ତ ବିଛଣାରୁ ଉଠି ପାରୁନାହାନ୍ତି। ମା ସୁସ୍ଥ ହେଲା ପରେ କାମକୁ ନିଶ୍ଚୟ ଆସିବେ। ଏ ସବୁ ତ ମାର କାମକୁ ନ ଆସିବାର ବାହାନା। ଥରେ ତୋର ଦେହ ଖରାପ, ଥରେ ତାର ଦେହ ଖରାପ, ମୁଁ ଆଉ ତ ମାକୁ କାମରେ ରଖିବିନି। ମାଉସୀ, ଏମିତି ରାଗ କରନି, ମା ସୁସ୍ଥ ହେଲେ ଶୀଘ୍ର କାମକୁ ଆସିବେ। ନା, ବହୁତ ହେଇଗଲା, ମୁଁ ଯା କହିଦେଲି ତା କହିଦେଲି। ତ ମା ଆଉ ସୁସ୍ଥ ହେଲା ପରେ ବି କାମକୁ ଆସିବା ଦରକାର ନାହିଁ। ଯା, ଏକଥା ତ ମାକୁ କହିଦେବୁ। ମାରି, ତୁ ଆସିଗଲୁ। ଚିଲ ଦିଦି କଣ କହିଲେ? ମାଙ୍କୁ ଯଦି ମୁଁ ଚିଲ ମାଉସୀଙ୍କ କଥା ଏବେ କହିଦେବି, ମା ଅସୁସ୍ଥ ହେଲେ ବି କାମକୁ ଚାଲିଯିବେ। ନା ନା, ମା ଆଗ ସୁସ୍ଥ ହେଇ ସାରନ୍ତୁ, ପରେ ମୁଁ ତାଙ୍କୁ ସବୁ କଥା କହିଦେବି। ମା ଚିନ୍ତା କରନି, ଚିଲ ମାଉସୀଙ୍କୁ ମୁଁ ସବୁ କଥା କହିଦେଇଛି। ସେ କହିଲେ ତୁମେ ସୁସ୍ଥ ହେଲା ପରେ କାମକୁ ଯାଇପାରିବ। ତୁ ସତ କହୁଛୁ ମା? ଚିଲ ଦିଦି ସେମିତି କହିଲେ? ଯା ହଉ, ମୋର ଗୋଟେ ଚିନ୍ତା ଦୂର ହେଇଗଲା। ଚିଲ ଦିଦି ଯେମିତି ରାଗି, ମୁଁ ତ ଭାବୁଥିଲି ସେ ମତେ କାମରୁ ବାହାର କରିଦେବେ। ମା ତୁମେ ଆଉ କିଛି ଭାବନି, ମୁଁ ଏବେ ଡାକ୍ତରଙ୍କୁ ଡାକି ଆଣୁଛି। ଏମିତି ଚଢ଼େଇ ଛୁଆ ଡାକ୍ତର ଡାକି ଆଣିଲା। ଡାକ୍ତର ମା ଚଢ଼େଇକୁ ଦେଖି କିଛି ଔଷଧ ଲେଖିଦେଲା। ଆରେ ଝିଅ, ଏ ଔଷଧ ଆମ ଜଙ୍ଗଲରେ ମିଳିବନି, ନଦୀ ସେପାରି ସହରରେ ମିଳିବ। ତୁ ଏ ଔଷଧ ଆଣି ତୋ ମାକୁ ଦେଲେ ତୋ ମା ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ। ଠିକ ଅଛି ଡକ୍ଟର ଅଙ୍କଲ, ମୁଁ ଆଜି ସବୁ ଔଷଧ ଆଣିବାକୁ ଯିବି। ଏ ସବୁ ଔଷଧ କିଣିବା ପାଇଁ ତ ଅନେକ ଟଙ୍କା ଦରକାର। ଏତେ ଟଙ୍କା ମୁଁ ଏବେ କୋଉଠୁ ପାଇବି? ଆରେ ହଁ, ମୁଁ ତ ମାଟି ବ୍ୟାଙ୍କରେ କିଛି ଟଙ୍କା ଜମା କରି ରଖିଛି। ମୁଁ ଏବେ ସେ ଟଙ୍କା ନେଇ ଔଷଧ ଆଣିବାକୁ ଯାଏ। ଏମିତି ଚିନ୍ତା କରି ଚଢ଼େଇ ଛୁଆ ନିଜ ମାଟି ବ୍ୟାଙ୍କ ଭାଙ୍ଗି ଟଙ୍କା ବାହାର କଲା। ତାପରେ ସେ ସେଇ ଟଙ୍କା ନେଇ ନଦୀ କୂଳକୁ ଗଲା। ମୁଁ ତ ଉଡ଼ି ପାରେନି, ଏତେ ବଡ଼ ନଦୀ ମୁଁ ପାରିବି କେମିତି? ଆରେ କାଉ ଅଙ୍କଲ ଡଙ୍ଗା ନେଇ ଆସୁଛନ୍ତି, ମୁଁ ଏବେ ତାଙ୍କୁ ଡାକେ। କାଉ ଅଙ୍କଲ, କାଉ ଅଙ୍କଲ, ମତେ ନଦୀ ପାର କରିଦିଅ। ମୁଁ ଏବେ ନଦୀ ସେପାରିକୁ ଯିବିନି, ତା ଛଡ଼ା ତତେ ନଦୀ ପାର କଲେ ତୁ ମତେ ମୋ ଡଙ୍ଗାର ଭଡ଼ା ବି ଦେଇପାରିବୁନି। ମୋ ପାଖରେ ଟଙ୍କା ଅଛି ଅଙ୍କଲ, ମୁଁ ତୁମକୁ ଡଙ୍ଗାର ଭଡ଼ା ଦେଇଦେବି। ମୁଁ ମୋ ମାର ଔଷଧ କିଣିବାକୁ ଯାଉଛି, ଦୟାକରି ମତେ ନଦୀ ପାର କରିଦିଅ। ତତେ ଥରେ କହିଲି ନା ମୁଁ ନଦୀ ସେପାରିକୁ ଯିବିନି, ତୁ ମତେ ଆଉ ବିରକ୍ତ କରନି। ଏମିତି ରାଗି କାଉ ସେଠାରୁ ଚାଲିଗଲା। ମିଟୁ ପାଖରେ ବି ଡଙ୍ଗା ଥିଲା। ତା ଦେଖି ଚଢ଼େଇ ଛୁଆ ତା ପାଖକୁ ଗଲା, ଆଉ ତାକୁ ବି ସାହାଯ୍ୟ ମାଗିଲା। ଠିକ ଅଛି, ମୁଁ ତତେ ନଦୀ ପାର କରିଦେବି, ହେଲେ ତୁ ମତେ ମୋ ଡଙ୍ଗାର ଭଡ଼ା ଦେବୁ। ଆଚ୍ଛା ଠିକ ଅଛି ଅଙ୍କଲ। ତାପରେ ମିଟୁ ଚଢ଼େଇ ଛୁଆକୁ ନଦୀ ପାର କରିଦେଲା। ଚଢ଼େଇ ଛୁଆ ଔଷଧ କିଣିବାକୁ ଗଲା। ଔଷଧ କିଣୁ କିଣୁ ରାତି ହେଇଗଲା। ଯେତେବେଳେ ସେ ନଦୀ କୂଳକୁ ଫେରିଲା, ନଦୀରେ ଗୋଟେ ବି ଡଙ୍ଗା ନଥିଲା। ଏଠି ତ ଗୋଟେ ବି ଡଙ୍ଗା ନାହିଁ, ମୁଁ ଏବେ ଘରକୁ କେମିତି ଫେରିବି? ମା ଘରେ ଏକା ଅଛନ୍ତି, ଜାଣିନି ଏବେ ତାଙ୍କ ଦେହ କେମିତି ଥିବ। ମୁଁ ଯଦି ଆଜି ଉଡ଼ି ପାରିଥାନ୍ତି, ଏତେ କଷ୍ଟ ପାଇନଥାନ୍ତି। ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ମତେ କହ। ଚଢ଼େଇ ଛୁଆ ପରୀ ଛୁଆକୁ ସବୁ ଘଟଣା କହିଲା। ତୁ ଏ সোনা ଜୋତାକୁ ନେଇ ପିନ୍ଧି, ଏଇଟା ଜାଦୁର ଜୋତା। ତୁ ଏ সোনা ଜୋତା ପିନ୍ଧି ମନରେ ଉଡ଼ିବାର ଇଚ୍ଛା ରଖିଲେ ତୁ ଖୁବ ସହଜରେ ନଦୀ ପାର ହେଇଯିବୁ। ସବୁବେଳେ ଗୋଟେ କଥା ମନେ ରଖିବୁ, ମନରେ ଦୃଢ଼ ବିଶ୍ୱାସ ରଖିଲେ ତୁ ସବୁ କିଛି କରିପାରିବୁ। ଏମିତି କହି ପରୀ ଛୁଆ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ সোনা ଜୋତା ପିନ୍ଧି ଉଡ଼ିବାକୁ ଚେଷ୍ଟା କଲା। ସେ ଖୁବ ସହଜରେ ଉଡ଼ି ଉଡ଼ି ନଦୀ ପାର ହେଇଗଲା। ଚଢ଼େଇ ଛୁଆ ତାର ମାକୁ ଔଷଧ ଦେଲା। ଔଷଧ ଖାଇ ସାରିଲା ପରେ ମା ଚଢ଼େଇ ସୁସ୍ଥ ହେଇଗଲା। ସେତେବେଳେ
ଚଢ଼େଇ ଛୁଆ ତାର ମାକୁ ସବୁ କଥା କହିଲା। ମା ମା ଦେଖ ମୁଁ ଉଡ଼ି ପାରୁଛି, ଆଉ ତା ସହ ଏ ସୁନା ଜୋତା ପିନ୍ଧି ଚାଲିଲେ ସୁନା ଟଙ୍କା ଝରୁଛି। ମା ଏବେ ଆମର ଆଉ କିଛି ଅଭାବ ରହିବନି। ଏମିତି ଚଢ଼େଇ ମାନେ ଖୁବ୍ ଖୁସି ଥିଲେ। ସେପଟେ ପରୀ ଛୁଆ ବି ବହୁତ ଖୁସି ଥିଲା। ମା ମୁଁ ଆଜି ବହୁତ ଖୁସି, ଦେଖ ମୁଁ ଚାଲି ପାରୁଛି। ମୁଁ ଏବେଠୁ ସୁନ୍ଦର ସୁନ୍ଦର ଜୋତା ପିନ୍ଧି ଚାଲି ପାରିବି। ତୋ ଖୁସି ଦେଖି ମୁଁ ବି ଆଜି ବହୁତ ଖୁସିରେ ମା। ଅନେକ ଦିନ ହେଇଗଲାଣି ବରଫ ବର୍ଷା ହେଉଛି। ଖାଇବା ପିଇବା ଯୋଗାଡ଼ କରିବା ପାଇଁ ଭାରି କଷ୍ଟ ହେଲାଣି। ସାଙ୍ଗମାନେ ଏଇ ଜଙ୍ଗଲରେ ଆଉ ବେଶୀ ଦିନ ରହି ହେବନି। ଶୀତ ଦିନ ନ ସରିବା ଯାଏଁ ଚାଲ ଏକ ସୁରକ୍ଷିତ ଜାଗା ଖୋଜି ନେବା। ଆରେ ଚଢ଼େଇ, ମୁଁ ଶୁଣିଥିଲି ପାହାଡ଼ ସେପାରି ଜଙ୍ଗଲରେ ବେଶୀ ଥଣ୍ଡା ନାହିଁ। ଖାଇବା ପିଇବାର ସବୁ ବ୍ୟବସ୍ଥା ବି ଅଛି। ଆମେ ସେଇ ଜଙ୍ଗଲକୁ ଗଲେ କେମିତି ହୁଅନ୍ତା? ହଁ ଠିକ କଥା। ସେଇ ଜଙ୍ଗଲର ମୁଖିଆ ଚିଲ ସହ ମୋର ଭଲ ସମ୍ପର୍କ ଅଛି। ଆମେ ତାଙ୍କୁ ସାହାଯ୍ୟ ମାଗିଲେ ମୋର ବିଶ୍ୱାସ ସେ ମନା କରିବେନି। ତେବେ ଠିକ ଅଛି, ସମସ୍ତେ ନିଜ ନିଜ ଜିନିଷ ରେଡି କରିଦିଅ। ଆମେ କାଲି ସକାଳୁ ହିଁ ସେ ଜଙ୍ଗଲକୁ ବାହାରି ଯିବା। ଏମିତି କଥା ହେଇ ସବୁ ଚଢ଼େଇ ନିଜ ନିଜ ଘରକୁ ଗଲେ, ଆଉ ନିଜ ଜିନିଷପତ୍ର ରେଡି କଲେ। ପରଦିନ ସକାଳେ ସମସ୍ତେ ବସରେ ବସି ଦୂର ଜଙ୍ଗଲକୁ ବାହାରି ଗଲେ। ସେଇ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ସମସ୍ତେ ଚିଲ ମୁଖିଆ ପାଖକୁ ଯାଇ ନିଜ ସମସ୍ୟା କଥା କହିଲେ। ଆଚ୍ଛା ଠିକ ଅଛି, ମୁଁ ତମମାନଙ୍କୁ ମୋ ଜଙ୍ଗଲରେ ରହିବାକୁ ଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। କଣ ସର୍ତ୍ତ ମୁଖିଆ ଆଜ୍ଞା? ଏ ଜଙ୍ଗଲରେ ରହିବାକୁ ହେଲେ ମୁଁ ଯାହା କହିବି ସବୁ ମାନିବାକୁ ପଡ଼ିବ। ମୋର ଅନେକ ଜମି ଅଛି, ତମେ ସମସ୍ତେ ସେ ଜମିରେ କାମ କରିବ। ତା ବଦଳରେ ମୁଁ ତମମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରିଦେବି। ତାଠୁ ଅଧିକ କିଛି ଆଶା କରିବନି। ଏଇ ଦୂରରେ ଯୋଉ ଖୋଲା ପଡ଼ିଆ ଦେଖାଯାଉଛି, ଯାଅ ସେଠି ଘର ତିଆରି କରି ରୁହ। ଜଙ୍ଗଲ ଭିତରୁ କାଠ ଆଣିପାରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ ଜଙ୍ଗଲରେ 2ଟି ସୁନା ଆଉ ରୂପାର ଘର ଅଛି। ସେ 2 ଘର ଅଭିଶପ୍ତ। କେହି ବି ସେ ଘରର ଆଖପାଖକୁ ଯିବନି। ଯିଏ ବି ସେ ଘରର ଆଖପାଖକୁ ଯିବ, ମୁଁ ତାକୁ ଏ ଜଙ୍ଗଲରୁ ବାହାର କରିଦେବି। ମୋର ଏଇ କଥା ଯେମିତି ତମେମାନେ ଭୁଲି ନ ଯାଅ। ଠିକ ଅଛି ଚିଲ ଆଜ୍ଞା, ଆମେ ଆପଣଙ୍କର ସବୁ କଥା ମାନିବୁ। ଆଚ୍ଛା ତେବେ ଯାଅ, ଏବେ ଘର ତିଆରି କରି ରୁହ। କାଲି ମୋ ଜମିକୁ ଆସି କାମ ଆରମ୍ଭ କରିବ। ତାପରେ ସବୁ ଚଢ଼େଇ କାଠ ଆଣି ନିଜ ନିଜ ଘର ତିଆରିବା ଆରମ୍ଭ କଲେ। ଚଢ଼େଇ ତା ଘର ତିଆରି କରି ସାରିବା ପରେ ପରେ 2 କାଉ ତା ପାଖକୁ ଆସିଲେ। ଚଢ଼େଇ, ଆଉ କିଛି ସମୟ ପରେ ରାତି ହେଇଯିବ, ହେଲେ ଆମେ ଏଯାଏଁ ଘର ତିଆରି କରି ପାରିଲୁନି। ତୁ ଟିକେ ଆମକୁ ସାହାଯ୍ୟ କର। ଆଚ୍ଛା ଠିକ ଅଛି କାଉ ଭଉଣୀ, ଚାଲ ମୁଁ ତମ ସାଙ୍ଗରେ ଯାଉଛି। ମା କୁନି ଏଇ ଆଖପାଖରେ ଖେଳୁଥା। ମୁଁ କାଉ ଭାଇଙ୍କର ଘର ତିଆରିବା ପରେ ତୋ ପାଇଁ ଖାଇବା ରୋଷେଇ କରିଦେବି। ତାପରେ 2 କାଉ ଆଉ ଚଢ଼େଇ ମିଶି ଘର ତିଆରିବା ଆରମ୍ଭ କଲେ। କିଛି ସମୟରେ ହିଁ ତାଙ୍କ କାଠ ସରିଗଲା। କାଉ ଭାଇ କାଉ ଭଉଣୀ, କାଠ ତ ସରିଗଲା, ଏବେ କଣ କରିବି? ଆରେ ଚଢ଼େଇ, ତୁ ଟିକେ ଆରାମ କରୁଥା। ଆମେ ଏବେ ହିଁ ଜଙ୍ଗଲ ଭିତରକୁ ଯାଇ କାଠ ନେଇ ଆସୁଛୁ। ସେମାନେ ଶୀଘ୍ର ଜଙ୍ଗଲ ଭିତରକୁ ଯାଇ କାଠ ଆଣିଲେ। ଫେରିବା ସମୟରେ ସୁନା ଘରୁ କାନ୍ଦିବାର ସ୍ୱର ଶୁଣି ସେମାନେ ଅଟକି ଗଲେ। ଆରେ ଶୁଣୁଛ, ସେ ସୁନା ଘରୁ ଏମିତି କାନ୍ଦିବାର ସ୍ୱର କାହିଁକି ଶୁଣା ଯାଉଛି? କିଏ ନିଶ୍ଚୟ ବିପଦରେ ଅଛି। ଚାଲ ତାକୁ ସାହାଯ୍ୟ କରିବା। ଆଚ୍ଛା ଠିକ ଅଛି, ଚାଲ ଯିବା। ଆରେ ଆରେ, ତମେ ମାନେ କୁଆଡେ ଯାଉଛ? ମୁଁ ମନା କରିଥିଲି ନା ଏ ସୁନା ରୂପାର ଘରର ଆଖପାଖକୁ ଯିବନି। ମୋ କଥା ନ ମାନିବାକୁ ତମମାନଙ୍କର ସାହସ କେମିତି ହେଲା? କ୍ଷମା କରନ୍ତୁ ମୁଖିଆ ଆଜ୍ଞା, ଆମେ ଏଠାକୁ ଆସିବାକୁ ଚାହୁଁନଥିଲୁ, କିନ୍ତୁ ଏଇ ସୁନା ଘର ଭିତରୁ କାନ୍ଦିବାର ସ୍ୱର ଶୁଣି ଆମେ ଭାବିଲୁ କେହି ବିପଦରେ ପଡ଼ିଥିବ। ତାକୁ ସାହାଯ୍ୟ କରିବା ପାଇଁ ଏଠାକୁ ଚାଲି ଆସିଲୁ। ମୁଁ ଆଗରୁ କହିଥିଲି ଏ 2 ଘର ଅଭିଶପ୍ତ। ଭ୍ରମରେ ପଡ଼ି ଏଠାକୁ ଆସିଲେ ତମମାନଙ୍କର ହିଁ କ୍ଷତି ହେବ। ଯାଅ ଶୀଘ୍ର ଏଠୁ ଚାଲିଯାଅ, ନହେଲେ ମୁଁ ତମମାନଙ୍କୁ ମୋ ଜଙ୍ଗଲରେ ରହିବାକୁ ଦେବିନି। ଆମକୁ କ୍ଷମା କରିଦିଅନ୍ତୁ ଚିଲ ମୁଖିଆ, ଆମେ ଏବେ ଏଠୁ ଚାଲି ଯାଉଛୁ। ଏମିତି ସମସ୍ତେ ସେଠାରୁ ଚାଲିଗଲେ। ତାଙ୍କର ସବୁ କଥା
କୁନି ଶୁଣୁଥିଲା। ଏଇ ସୁନା ଘର ଆଉ ରୂପା ଘର ବହୁତ ସୁନ୍ଦର ଦେଖାଯାଉଛି, ହେଲେ ଏସବୁ ଅଭିଶପ୍ତ କାହିଁକି? ଏସବୁ ଜାଣିବାକୁ ମୋର ବହୁତ ଇଚ୍ଛା ହେଉଛି। ଆରେ ମା, ତୁ କୁଆଡେ ଚାଲି ଯାଇଥିଲୁ? ରାତି ହେଲାଣି, ଆ ଖାଇକି ଶୋଇବୁ। ମା, ମୁଖିଆ କାହିଁକି ସୁନା ଆଉ ରୂପା ଘରକୁ ଯିବା ପାଇଁ ମନା କରିଛନ୍ତି? ସେ ଦୁଇ ଘର ବହୁତ ସୁନ୍ଦର, ସେସବୁ ଅଭିଶପ୍ତ କାହିଁକି? ସେସବୁ ଘର ଦେଖିଲେ ଏମିତି ଲାଗେ ଗୋଟେ ସୁନ୍ଦରୀ ଚଢ଼େଇ ସେ ଘରେ ରହୁଛି। ଆରେ ମା, ତୁ ଏସବୁ କଣ କହୁଛୁ? ତୁ କଣ ସେ ସୁନା ରୂପା ଘରକୁ ଯାଇଥିଲୁ? ନାଇଁ ମା, ମୁଁ ସେ ସୁନା ରୂପା ଘରକୁ ଯାଇ ନଥିଲି, କେବଳ ଦୂରରୁ ଦେଖିଥିଲି। ଆରେ ମା, ଏ ଜଙ୍ଗଲରେ ରହିବାକୁ ହେଲେ ଆମକୁ ଚିଲ ମୁଖିଆର କଥା ମାନିବାକୁ ପଡିବ। ସେ ସୁନା ରୂପା ଘରକୁ ଯିବା ପାଇଁ ମନା କରିଛନ୍ତି। ତୁ ଭୁଲରେ ବି ସେ ଦୁଇ ଘର ପାଖକୁ ଯିବୁନି, କି ସେ ଦୁଇ ଘର ନାଁ ବି ଧରିବୁନି। ଏବେ ଖାଇବୁ, ସକାଳେ ଆମେ ସବୁ ଚଢ଼ି କାମକୁ ଯିବୁ। ମାର ଏପରି କଥା ଶୁଣି ଚଢ଼େଇ ଛୁଆ ଆଉ କିଛି ବି କହିଲାନି। ସେମାନେ ଖାଇବା ଖାଇ ଶୋଇଲେ। ପରଦିନ ସକାଳେ ସବୁ ଚଢ଼େଇ ଚିଲର ଜମିକୁ କାମ କରିବାକୁ ଗଲେ। ଆରେ ସାଙ୍ଗମାନେ, ଆଜି ଆମେ ଲୁଚକାଳି ଖେଳିବା। ମୁଁ 1ରୁ 10 ଯାଏଁ ଗଣୁଛି, ତମେ ମାନେ ଯାଅ ଲୁଚିବା। ଏମିତି ସବୁ ଛୁଆ ଲୁଚକାଳି ଖେଳୁଥିଲେ। କୁନି ଲୁଚିବା ପାଇଁ ଦୂରକୁ ଗଲା। ଭୁଲରେ ସେ ସେଇ ସୁନା ରୂପା ଘର ପାଖରେ ପହଞ୍ଚିଗଲା। ଆରେ, ମୁଁ ତ ଭୁଲରେ ସୁନା ରୂପା ଘର ପାଖକୁ ଚାଲି ଆସିଲି। କେହି ମତେ ଦେଖିବା ପୂର୍ବରୁ ମୁଁ ଏଠୁ ଚାଲିଯାଏ। ଏଇ ଛୁଆ, ତୁ ଏ ସୁନା ରୂପା ଘର ପାଖରେ କଣ କରୁଛୁ? ତତେ କଣ ତ ମା ବୁଝେଇନି ଏ ସୁନା ରୂପାର ଘର ପାଖକୁ ଆସିବୁନି? ତୁ କଣ ୟାର ଶାସ୍ତି ଜାଣିନୁ? ଅଙ୍କଲ, ମୁଁ ଜାଣି ଶୁଣି ଏଠାକୁ ଆସି ନଥିଲି। ସାଙ୍ଗମାନଙ୍କ ସହ ଲୁଚକାଳି ଖେଳିବା ସମୟରେ ମୁଁ ଭୁଲରେ ଏଠାକୁ ଚାଲି ଆସିଲି। ତୁ ଭୁଲରେ ଆସ କି ଜାଣି ଶୁଣି ଆସେ, ତ ମାକୁ ଏକଥା କହିବାକୁ ହେବ। ଯା, ଏବେ ଘରକୁ ଯା। ଚଢ଼େଇ ଛୁଆ ନିଜ ଘରକୁ ଫେରିଗଲା। ସନ୍ଧ୍ୟା ହେବା ପରେ ଚଢ଼େଇ ଶୀଘ୍ର ବାହାରକୁ ଆସେ। ମୁଖିଆ ଆଜ୍ଞା, ଆପଣ ଆସିଛନ୍ତି? ଆସନ୍ତୁ, ଏଇଠି ବସନ୍ତୁ। ମୁଁ ତ ଘରକୁ ବସିବାକୁ ଆସିନି ଚଢ଼େଇ, ତତେ ସାବଧାନ କରିବାକୁ ଆସିଛି। ତୁ ତ ଝିଅକୁ ଭଲରେ ବୁଝା, ସେ ଆଉ ସୁନା ରୂପା ଘରକୁ ଯିବନି। ଯଦି ମୁଁ ଆଉ ଥରେ ତାକୁ ସେ ଘରର ଆଖପାଖରେ ଦେଖେ, ମୁଁ କାହା ଉପରେ ବି ଦୟା କରିବିନି। ତମ ମା ଝିଅଙ୍କୁ ଜଙ୍ଗଲରୁ ବାହାର କରିଦେବି। ଏମିତି ରାଗି ଚିଲ ମୁଖିଆ ସେଠାରୁ ଚାଲିଗଲା। ତାଙ୍କ ପାଟିତୁଣ୍ଡ ଶୁଣି ଅନ୍ୟ ଚଢ଼େଇ ମାନେ ବି ସେଠାକୁ ଆସିଲେ। ଶୁଣିଲୁ ଚଢ଼େଇ, ଚିଲ ମୁଖିଆ କଣ ସବୁ କହିଲେ? ଦେଖ ଚଢ଼େଇ, ନିଜ ଝିଅକୁ ବୁଝା, ତୋ ପାଇଁ ଯେମିତି ଆମ କାହାର ବି କ୍ଷତି ନ ହଉ। ଶୁଣିଲୁ ତ, ସମସ୍ତେ ଆମକୁ କଣ କହିକି ଗଲେ? ତୁ ସେ ଦୁଇ ଘରକୁ ଭୁଲି ଯା, ନହେଲେ ଆମେ ଏ ଜଙ୍ଗଲରେ ଆଉ ରହିପାରିବାନି। ମା ଚଢ଼େଇର କାନ୍ଦ ଦେଖି କୁନି ଚଢ଼େଇ ମନ ଦୁଃଖ ହେଇଗଲା। କିଛି ସମୟ ପରେ ସମସ୍ତେ ମତେ ଯେତିକି ମନା କରୁଛନ୍ତି, ମୋର ସେତିକି ଜାଣିବାକୁ ଇଚ୍ଛା ହଉଛି। ସେ ସୁନା ରୂପା ଘର ଭିତରେ କଣ ଅଛି? ଆଜି ରାତି ହେଉ, ସମସ୍ତେ ଶୋଇଯାଆନ୍ତୁ, ତାପରେ ମୁଁ ସେ ସୁନା ରୂପା ଘର ଭିତରକୁ ଯିବି। ଏମିତି ରାତି ହେବା ପରେ ସମସ୍ତେ ଶୋଇଗଲେ। ସେତେବେଳେ କୁନି ସେ ସୁନା ରୂପା ଘର ପାଖକୁ ଗଲା। ସେ ଦୂରରୁ ଦେଖିଲା ଚିଲ ମୁଖିଆ ଗୋଟେ ତାନ୍ତ୍ରିକ ସହ ସୁନା ଘରକୁ ଯାଉଛି। ମୁଖିଆ ଆମ ସମସ୍ତଙ୍କୁ ସୁନା ରୂପା ଘରକୁ ଯିବାକୁ ମନା କରିଛନ୍ତି, ଆଉ ଏବେ ସେ ନିଜେ ଯାଉଛନ୍ତି। ମୁଁ ପାଖକୁ ଯାଇ ଦେଖେ ଘଟଣା କଣ। ଏଇପରି ଆମେ ଆସିଗଲୁ। ଏବେ ଆମକୁ ତ ଯାଦୁ ଶକ୍ତିରେ ଅନେକ ସୁନା ଟଙ୍କା ଦେ। ତମେ ମାନେ ଯେତେ କହିବ ମୁଁ ସୁନା ଟଙ୍କା ଦେବି, ହେଲେ ମତେ ଏମିତି ଆଉ ବନ୍ଦୀ କରି ରଖନି। ମତେ ମୁକ୍ତ କର, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ତତେ ଛାଡ଼ିଦେଲେ ଆମେ ପ୍ରତ୍ୟେକ ଦିନ ସୁନା ଟଙ୍କା କେମିତି ପାଇବୁ? ମୋ କଥା ଭଲରେ ମାନିଯା, ନହେଲେ ତାନ୍ତ୍ରିକ ତତେ ଆହୁରି ଶାସ୍ତି ଦେବ। ଭୟରେ ପରି ସେମାନଙ୍କୁ ଅନେକ ସୁନା ଟଙ୍କା ଦେଲା। ତାନ୍ତ୍ରିକ ଆଉ ଚିଲ ସୁନା ଟଙ୍କା ନେଇ ସେଠାରୁ ଚାଲିଗଲେ। ଓ ଏମିତି କଥା, ଏ ମୁଖିଆ ତ ବହୁତ ଦୁଷ୍ଟ। ପରୀକୁ ବନ୍ଦୀ କରି ତାକୁ କଷ୍ଟ ଦେଉଛନ୍ତି, ଆଉ ସମସ୍ତଙ୍କୁ କହୁଛନ୍ତି ଏ ଘର ଅଭିଶପ୍ତ। ମୁଁ ଯେମିତି ବି ହେଉ ପରୀକୁ ମୁକ୍ତ କରିବି।
ବି କଣ ମୋ ପାଖରୁ ସୁନା ଟଙ୍କା ନେବାକୁ ଆସିଛୁ? ନା ନା ପରି, ମୋର ସୁନା ଟଙ୍କା ଦରକାର ନାହିଁ। ମୁଁ ତ ତୁମକୁ ମୁକ୍ତ କରିବାକୁ ଆସିଛି। ମୁଁ ବାହାରେ ଥାଇ ମୁଖିଆ ଆଉ ତୁମର ସବୁ କଥା ଶୁଣିଲି। ତୁମେ କୁହ ପରି, ଏମିତି ବନ୍ଦୀ ତୁମେ କେମିତି ହେଲ? ମୁଁ ଏଇ ଜଙ୍ଗଲର ପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଖିଆକୁ 2ଟି ସୁନା ଆଉ ରୂପା ଘର ଦେଇଥିଲି। ହେଲେ ସେ ଲୋଭୀ ମୁଖିଆ ସେତିକିରେ ସନ୍ତୁଷ୍ଟ ହେଇନଥିଲା। ଥରେ ପୂର୍ଣ୍ଣିମା ରାତିରେ ମୁଁ ମୋ ଯାଦୁର କାଠିକୁ ରୂପା ଘରେ ରଖିଥିଲି। ସେଇ ସୁଯୋଗରେ ମୁଖିଆ ଗୋଟେ ତାନ୍ତ୍ରିକକୁ ଆଣି ମତେ ସୁନା ଘରେ ବନ୍ଦୀ କରିଦେଲା। ମୋ ପାଖରେ ଯାଦୁର ଲାଠି ନଥିବାରୁ ମୁଁ ତାଙ୍କ ସହ ଲଢ଼େଇ କରି ପାରିଲିନି। କାନ୍ଦନି ପରି, ଏବେ ମତେ କୁହ, ମୁଁ ତୁମକୁ କେମିତି ମୁକ୍ତ କରିପାରିବି? ମୋ ଯାଦୁର କାଠିକୁ ଆଣିଦେଲେ ମୋ ଶକ୍ତି ବଢିଯିବ। ମୁଁ ନିଜେ ହିଁ ମୁକ୍ତ ହେଇପାରିବି। ମୋ ଯାଦୁର କାଠି ରୂପା ଘରେ ଅଛି। ତୁ ମତେ ସାହାଯ୍ୟ କର ଚଢ଼େଇ ଛୁଆ। ରୂପା ଘରୁ ମୋର ସେ ଯାଦୁର କାଠି ଆଣି ମତେ ଦେ। ଶୁଣୁ, ରୂପା ଘର ଏମିତି ଖୋଲିବନି। ମୁଁ ତତେ ଗୋଟେ ମନ୍ତ୍ର ଶିଖେଇ ଦେଉଛି। ତୁ ରୂପା ଘର ପାଖରେ ଯାଇ କହିବୁ, ରୂପା ଘରର କବାଟ ଖୋଲିଯିବ। ତୁ ଭିତରକୁ ଯାଇପାରିବୁ। ମୁଁ ଆଜି ଯାଏ ମୁଖିଆ ଆଉ ସେ ତାନ୍ତ୍ରିକକୁ ରୂପା ଘରର ମନ୍ତ୍ର କହିନି, ନହେଲେ ସେମାନେ ମୋ ଯାଦୁର କାଠିକୁ ଭାଙ୍ଗି ଦେଇଥାନ୍ତେ। ତାପରେ ପରି କୁନିକୁ ମନ୍ତ୍ର ଶିଖେଇଦେଲା। କୁନି ମନ୍ତ୍ର କହି ରୂପା ଘରର କବାଟ ଖୋଲିଲା ଆଉ ଯାଦୁର କାଠି ଆଣି ପରୀକୁ ମୁକ୍ତ କଲା। ସେତେବେଳେ ଚିଲ ମୁଖିଆ ଆଉ ତାନ୍ତ୍ରିକ ସୁନା ଘରକୁ ଆସିଲେ। ଏ କଣ ପରି, ତତେ କିଏ ମୁକ୍ତ କଲା? ଆରେ ତାନ୍ତ୍ରିକ, ଦେଖୁଛୁ କଣ? କିଛି ଗୋଟେ କର। ଦୁଷ୍ଟ ପକ୍ଷୀ ଦଳ, ତମେ ମାନେ ମୋର ଆଉ କିଛି କ୍ଷତି କରିପାରିବନି। ମୋ ପାଖରେ ଏବେ ଅନେକ ଶକ୍ତି। ମୁଁ ଏବେ ତମମାନଙ୍କୁ ଶାସ୍ତି ଦେବି। ଏମିତି କହି ପରି ଚିଲ ଆଉ ତାନ୍ତ୍ରିକକୁ ବନ୍ଦୀ କରିଦେଲା। ତାଙ୍କର ସେ ଶବ୍ଦରେ ଅନ୍ୟ ଚଢ଼େଇମାନେ ସେଠାକୁ ଆସିଲେ। ସବୁ କଥା ଜାଣି ସେମାନେ ବି ଚିଲ ମୁଖିଆ ଉପରେ ରାଗିଗଲେ। ମୁଖିଆ ଆଜ୍ଞା, ଆମେ ଆପଣଙ୍କୁ କେତେ ଭଲ ପକ୍ଷୀ ଭାବୁଥିଲୁ, ଆଉ ଆପଣ ଏମିତି ଖରାପ କାମ କରୁଥିଲେ। ଚଢ଼େଇ, ଆମକୁ କ୍ଷମା କରିଦେ। ସତ କଥା ନ ଜାଣି ଆମେ ତତେ ରାଗୁଥିଲୁ, ହେଲେ ଆଜି କୁନି ପାଇଁ ସତ କଥା ବାହାରକୁ ଆସିଲା। ହଁ, ଠିକ କଥା। କୁନିର ସାହସ ପାଇଁ ମୁଁ ଆଜି ମୁକ୍ତ ହେଇ ଏ ଦୁଷ୍ଟ ପକ୍ଷୀମାନଙ୍କୁ ଶାସ୍ତି ଦେଇପାରିଲି। ଏବେ ମୁଁ କୁନିକୁ ପୁରସ୍କାର ଦେବି। ଏଇ ନେ କୁନି, ମୁଁ ଏ ଦୁଷ୍ଟ ପକ୍ଷୀମାନଙ୍କୁ ନିଜ ସାଙ୍ଗରେ ନେଇଯିବି। ମୁଁ ଗଲା ପରେ ଏ ସୁନା ରୂପା ଘର ଅଦୃଶ୍ୟ ହେଇଯିବ। ତମେ ସମସ୍ତେ ଏବେ ନିଜ ନିଜ ଘରକୁ ଯାଅ।